ହ୍ୟାଲୋ ହାଏ ମୁଁ ଦୁଷ୍ମନ୍ତ ଚାଲନ୍ତୁ ଦେଖିବା ଏବେ ସକାଳୁ ସକାଳୁ ନିଦ ଭାଙ୍ଗିଗଲାନି ମୁଁ ଟିକେ ଉଠି ପଡ଼ିଲି। ଏବେ ଦେଖିବା ମିସେସ୍ କ'ଣ କରୁଛନ୍ତି। ପ୍ରାୟତଃ ନିଆଁ ଲାଗିଗଲାଣି ଚୁଲିରେ। ଚା ବସା ହେବ। ଚା ବସାଇଲା ପରେ ନାଲିଆ ଚାହା ଟିକେ ପିଇବାକୁ ଭାରି ମଜା ଲାଗେ ସକାଳୁ ସକାଳୁ, କାହିଁକିନା ଶୀତ ଦିନଟା ହେଇଛି। ଏବେ ଗୋଲିମରିଚ ଅଦା ପଡ଼ିଲା ପରେ ଚାଟି ହେଇଯିବ। ଚା ବର୍ତ୍ତମାନ ଅଲରେଡ଼ି ହେଇ ଆସିଲାଣି, କାହିଁକିନା ଚା ମୋ ପାଖରେ ପହଞ୍ଚିଗଲା। ଚା ପୁରା ଗରମ ଗରମ ଭଲ ମଜା ଲାଗୁଛି। ଚା ପିଇବାଟା ମଜା ଅଲଗା। ଏବେ ମୁଁ ପହଞ୍ଚିଯିବି ଆମ ଜଗା ପାଖରେ। ଇଏ ହେଉଛି ଆମ ଜଗା। ଜଗା ଟିକେ ସୁନ୍ଦରିଆ ଚେହେରା ଟିକେ ଧରିଛି, ତାକୁ ଟିକେ ସାଉଁରି ଦେଲେ ସିଏ ମୋ ପାଖରେ ପୁରା ଇଏ ହେଇଯାଏ, କାହିଁକିନା ଜଗା ଇଏ ତା ହେଉଛି ତା ମା। ଚାଲନ୍ତୁ ପୁଣି ଆଉ ଥରେ ଦେଖିନେବା ଆମର କାଳୁ ପାଖରେ। କାଳୁ କ'ଣ କରୁଛି ସକାଳୁ ସକାଳୁ। ଏବେ ମୋ ଜେଜେ